ଏଠି ଗାଲ କାମୁଡ଼ି ପକେଇବେ ଦାନ୍ତ ଚିହ୍ନ ଥିବ ଗାଲରେ ଯାତ୍ରା ତମେ ଯାତ୍ରା ବାବୁ ଜାଣିନ ଯୋଉମାନଙ୍କୁ ନାଇଁ ସେଇଥିପାଇଁ ତ ଆପଣଙ୍କୁ ପଚାରିଲୁ ଯେ ଆପଣ ଯାତ୍ରା ନିୟମିତ ଦେଖନ୍ତି ଆଉ କ'ଣ ଯାତ୍ରାର ଆନନ୍ଦ ଅଛି ଯାତ୍ରାର ବହୁତ ଆନନ୍ଦ ସଙ୍ଗୀତ ତ ଚମତ୍କାର ସଙ୍ଗୀତ କ'ଣ ଓଡ଼ିଆ ସଙ୍ଗୀତ ଆମ ସିନେମା ସଙ୍ଗୀତଠୁ ଆହୁରି ଭଲ ସିନେମା ସଙ୍ଗୀତ ଜାନ୍ତା ଜାଦାଡା ପାତା ପାତାଡା ଏମିତି ବଜେଇଦବ କୋଉଟା ଚିକା ଚିକି ଚିକା ଚିକି ଚିକା ରାମା ଚିଲିକାମା ତାକୁ ବୁଲେଇ ଦଉଛ ତମେ ଯାତ୍ରାର କିନ୍ତୁ ନା ଠିକଣା ହଜେଇ ଦେଲି ସପନ ରାଇ ଯେ ବୁଲି ତତେ ଯେବେଠୁ ସପନେ ଦେଖିଦେଲି ମନକୁ ଏପଟେ 22 ଜଣ ସେପଟେ 22 ଜଣ ମନକୁ ସମସ୍ତେ ଏମିତି ମନକୁ ହଜେଇ ଦେଖରେ ଗରେ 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 गे ମତେ ତ ଲାଗୁଛି ମୁଁ ଜଣେ ଯାତ୍ରା ଦର୍ଶକଙ୍କୁ ନୁହେଁ ଜଣେ ପୁରୁଖା ଯାତ୍ରା ଅଭିନେତାଙ୍କୁ ଏଠି